ଯେମିତି କିଏ ଭୁଲ ଲୋକ ସେବାୟତ ଭେଷରେ କି କେଉଁ ଭେଷ ଧରିକରି ଭିତରେ ଯାଇପାରିବେ ନାହିଁ, ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାର୍ବଣର ଦର୍ଶନ ଏବେ ଚାଲୁ ରହିଛି, ସମସ୍ତେ ଦର୍ଶନ କରିପାରୁଛନ୍ତି। ଯାହା ତାର ଭେଷର କଥା ଅଛି ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ଼ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ସେ ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଆଜି ସମସ୍ତେ ଯାହା ଜଣାଇଲେ କି ଲାଷ୍ଟ ଇୟର, ଲାଷ୍ଟ ଥରେ ଯେତେବେଳେ 1992 93 93 94ରେ ନାଗାର୍ଜୁନ ଭେଷ ହେଇଥିଲା, ସେ ସମୟରେ ଏଇଟା ହେଇନଥିଲା। ଆଉ ଯଦି ଆର୍ଓଆର୍ରେ ସେଇ ହିସାବରେ କିଛି ବ୍ୟବସ୍ଥା ଏବେ ନାହିଁ। ତାପରେ ଆପଣମାନେ ବି ଜାଣିଛନ୍ତି କି ଯେତେବେଳେ ଲାଷ୍ଟ ନାଗାର୍ଜୁନ ଭେଷ ହେଇଥିଲା ସେ ସମୟରେ ବି, ସେ ସମୟରେ ମୋବାଇଲ କ୍ୟାମେରା, ମୋବାଇଲ ଏସବୁ ବ୍ୟବସ୍ଥା ନଥିଲା, ସେସବୁ ଆମର ଟେକ୍ନୋଲୋଜି ଆସିନଥିଲା। ଏବେ ଯେହେତୁ ଏହି ଟେକ୍ନୋଲୋଜି ଆସିକରି ଅଛି, ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି। ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର୍ ଲେୟର ଆମେ ମେନ୍ ମନ୍ଦିରରେ ଯିବା ପାଇଁ ଯେତେବେଳେ ଲୋକ, ଯେତେବେଳେ ଯେଉଁ ସେବାୟତ ମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ ତ ମୋବାଇଲ ପାଇଁ ଓ ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ, ନିଜେ ଆଡ଼ରୁ ଗ୍ରହଣ କରିବେ, ଯେମିତିକି ଆମର ଯାହା ପରମ୍ପରା ରହିଛି, ମହିମା ରହିଛି ଶ୍ରୀମନ୍ଦିର, ସେଟା ଉପରେ କିଛି ବି ଆଞ୍ଚ ଆସିବ ନାହିଁ। ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲ୍ର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ଭେଷର ଦୁଇଟାରେ, ରାତି 2ଟାରେ ସେଟା ହରଚଣ୍ଡୀ ସାହିରୁ ବାହାରିବ ଓ ଯେମିତି ଦ୍ୱାର ଫିଟା ହେବ ତା ସାଙ୍ଗେ ସାଙ୍ଗେ ସେଟା ବି ଆମେ ଆମ ପୁଷ୍ପାଳକ ନିଜକୁ ବହୁତ ଖୁସି ଅଛି। ତେଣୁକରି ଆଗାମୀ 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଅଛି। ସେଥିରେ ସମସ୍ତ ପୁଷ୍ପାଳକମାନେ ଗୋଷ୍ଠୀଗତ ସେବା ବାବଦରେ ସମସ୍ତେ ଆସି ଯେତେ ସୁନ୍ଦର ପ୍ରଭୁ ଦେଖାଯିବେ ସେଥିପାଇଁ ବହୁତ ତତ୍ପର ରହିବ। ତେଣୁ ଏ କାର୍ଯ୍ୟ ସମାପନ କରିବାର ଦାୟିତ୍ୱ ହେଉଛି ପୁଷ୍ପାଳକ ନିଯୋଗ। ପତିତପାବନ କୌଣସି ପରମ୍ପରା ନାହିଁ କି କୌଣସି ସେ ବିଷୟରେ ଆମର ଆର୍ଓଆର୍ରେ କୌଣସି ଆଲୋଚନା ହିଁ ନାହିଁ। ତେଣୁ ଯଦି ସେ ବିଷୟରେ କୌଣସି ଆମର ଆଲୋଚନା କରିବାଟା ସେଇଟା ଗୋଟେ ଭକ୍ତ ଆଉ ଭଗବାନ ମିଳନ କରିବାଟା ଆମର କର୍ତ୍ତବ୍ୟ। ସିଏ ନିଶ୍ଚୟ ଜଗନ୍ନାଥ କଲେକ୍ଟର ସାହେବ କହିଛନ୍ତି କିଛି ଭଲ ବ୍ୟବସ୍ଥା କିଛି କରିବେ, ଯାହାକି ପତିତପାବନ ଦର୍ଶନ କରି କିଛି ଯିବା ପାଇଁ, ମୋବାଇଲ ପାଇଁ ବହୁତ ଶୃଙ୍ଖଳା କରିବା ପାଇଁ ଗୋଟେ ଅଛି, ଯାହାକି ପରମ୍ପରା ବିହୀନ କାର୍ଯ୍ୟ କରାଯାଇ ପାରିବ ନାହିଁ। ତେଣୁକରି ଏଇଟା ଯେତେ ଶୀଘ୍ର ଯେତେ କଡ଼ାକଡ଼ି ଭାବରେ ଏଇଟା ପାଳନ କରାଯିବ, ମୋବାଇଲ ଯିବ ନାହିଁ। ଦେଶକୁ ସୁରକ୍ଷିତ ରଖିବା ପାଇଁ, ଦେଶକୁ ସୁରକ୍ଷିତ କରିବା ପାଇଁ 4 ଡିସେମ୍ବର 1962 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା। ସେଥିରେ ସେଇ ଆମେଣ୍ଡମେଣ୍ଟରେ ସମସ୍ତ ପୁଷ୍ପାଳକ ନିଯୋଗ ଏ ବେଶ କରନ୍ତି, ପୁଷ୍ପାଳକମାନେ ଏ ବେଶ କରନ୍ତି, ବେଶ ଓହ୍ଲାଇକି ପରେ ସେମାନେ ଗ୍ରହଣ କରନ୍ତି। ତେଣୁକରି ଏଇ ଆର୍ଓଆର୍ ଅନୁସାରେ ଆମେ ଏଇଟା ଉପସ୍ଥାପନ କରିଥିଲୁ। ଏଇ ଅନୁସାରେ ଆମେ, କାହିଁକିନା କୋର୍ଟର ଉପରେ ତ କେହି ନୁହଁ, ତେଣୁକରି ଡିସିସନ୍ ଗୋଟେ ହେଇଛି। ସେ ବାବଦରେ ପୁଷ୍ପାଳ ନିଯୋଗ ଏ ବେଶକୁ ଗ୍ରହଣ କରି ତାଙ୍କର କାହା ଉପରେ ବିଶ୍ୱାସ ହେବ କି କାହାକୁ ଦେବ, କ'ଣ କରିବ, ସେଇଟା ପରେ ଆଲୋଚନା କରାଯିବ।